ଭାରତ ସର୍ବଦା ମୁନି ଋଷିମାନଙ୍କ ଦେଶ ଭାବେ ବେଶ୍ ସୁନାମ ଅର୍ଜନ କରିଛି। ସ୍ୱାମୀ ନିଗମାନନ୍ଦ ମଧ୍ୟ ଭାରତବର୍ଷ ପାଇଁ ଏକ ପ୍ରସିଦ୍ଧ ସନ୍ଥ ଥିଲେ। ସାମାନ୍ୟ ପୁରୁଷରୁ ସିଦ୍ଧ ଯୋଗୀ ହୋଇଥିଲେ ଶ୍ରୀ ଶ୍ରୀ ନିଗମାନନ୍ଦ। ତେବେ ଏହି ଭାରତୀୟ ସାଧକ ତଥା ଆଧ୍ୟାତ୍ମିକ ଗୁରୁ ପରମହଂସ ସ୍ୱାମୀ ନିଗମାନନ୍ଦଙ୍କର ଏକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଦୂରଦୂରାନ୍ତରରୁ ଭକ୍ତମାନେ ଆସି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ କଟକ ଉପର ବାଲିଯାତ୍ରା କିଲା ପଡ଼ିଆଠାରେ ଆସନ୍ତା ଫେବୃଆରୀ ମାସ 4 ତାରିଖ ଠାରୁ ପରମହଂସ ସ୍ୱାମୀ ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଭକ୍ତ ସମ୍ମିଳନୀ 4-6 ତାରିଖ 3 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ସତ୍ଶିକ୍ଷା ବିଷୟରେ ଏଠି ଆଲୋଚନା ହେବ। ଠାକୁର ଚାରି ମାର୍ଗରେ ସିଦ୍ଧି ଲାଭ କରିଛନ୍ତି। ଚାରି ମାର୍ଗର ମୋଡସ୍ ଅପରେଣ୍ଡି ବା ପ୍ରଣାଳୀ ଏକାଠି କରି ସହଜ ସାଧ୍ୟ ପ୍ରଣାଳୀ ଜଗତକୁ ଦାନ କରିଛନ୍ତି, ଯେମିତି ଜଣେ ସାଧାରଣ ଲୋକ ଗୋଟିଏ ଜୀବନରେ ମୁକ୍ତି ପାଇପାରିବ। ଏବଂ ସେ କଥା ସେ ଜବାବ ଦେଇଛନ୍ତି। ଏବଂ ଯଦି ଆପଣ ସାଧନା କରିବେ ଗୋଟିଏ ଜନ୍ମରେ, ଏବଂ ସେ କହୁଛନ୍ତି ଆଧ୍ୟାତ୍ମିକ ସାଧନା ପରର ଦୁଃଖ ଦାରିଦ୍ର୍ୟ ଦୂର କରିବା ପ୍ରଥମ କାମ, କିନ୍ତୁ ପ୍ରକୃତ ସେବା ହେଉଛି ପରକୁ ଆଧ୍ୟାତ୍ମିକ ଦିଗରେ ପ୍ରବୃତ୍ତ କରାଇବା ଏବଂ ଉନ୍ନତି କରାଇବା, ଏହା ହିଁ ଏହାର ଲକ୍ଷ୍ୟ। ରାଜ୍ୟର 177ଟି ସଂଘ ତଥା ଦେଶର ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ ମଧ୍ୟ କିଛି ଭକ୍ତ ଏହି ସମ୍ମିଳନୀରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏହି ସମ୍ମିଳନୀର ପ୍ରଥମ ଦିନ ପ୍ରାର୍ଥନା ସଭା, ଦ୍ୱିତୀୟ ଦିନ ଅନ୍ତରଙ୍ଗ ସଭା ଏବଂ ତୃତୀୟ ତଥା ଅନ୍ତିମ ଦିବସରେ ସାଧାରଣ ସଭା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। 3ରେ ଅଧିବାସ, 4-5 ଅନ୍ତରଙ୍ଗ ସଭା, 6 ହେଉଛି ସାଧାରଣ ସଭା। ଏହି ସାଧାରଣ ସଭାକୁ ଗଜପତି ମହାରାଜ ଆସୁଛନ୍ତି, ପ୍ରଜ୍ଞାନାନନ୍ଦ ଆସୁଛନ୍ତି, ଭକ୍ତି ବେଦାନ୍ତ ଆସୁଛନ୍ତି, ଏମାନେ ଆସୁଛନ୍ତି। ଏହି ସମ୍ମିଳନୀରେ ଦୈନିକ 20-25 ହଜାର ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍ ତଥା ଅନ୍ୟାନ୍ୟ ଦିଗକୁ ଧ୍ୟାନ ଦେବା ପାଇଁ ସମସ୍ତ ବିଭାଗକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।